ଧାନ କରିବ ତଳିକି ବର୍ତ୍ତମାନ 80 ଦିନ ହେଲା। ତଳିର ଅବସ୍ଥା ତ ଆଉ କିଛି ନାହିଁ, ଦେଖ। ହେଲେ ଆଉ କ'ଣ କରିବାକୁ ଚାହୁଁଛ? ଆଉ କ'ଣ କରିବା? ଜମିରେ ଯଦି ବତର ଥାନ୍ତା, ତା ମୁଗ, କୋଳଥ, ବିରି ଯେ କୌଣସି ହେଇନ୍ତା, ସେ ବି ବନ୍ଦୋବସ୍ତ ନାହିଁ। ଉପାୟ ବି ଚାଷୀର ଗଲା। ହେଲେ ଆଉ ଧାନ ହବନି ଏ ବର୍ଷ ଆଉ? ଧାନ କଥା ଗୁଳି ମାର। ଧାନ ଏମିତି କେତେ ଏକର ଏକର ଜାଗା ଦେଖ କେତେ ମାଡ଼ ଖାଇଛି। ଚାଷୀ ବି ବହୁତ ପଇସା ଖର୍ଚ୍ଚ କରିକି ରୁଆ ପଇସା କରିଛନ୍ତି, ସିଏ ବି ଗଲା। ପାଣି ତ ନାହିଁ, ଆଉ କରିବେ କ'ଣ? ପାଣି ଉପରେ ଆଡ଼େ ଆଉ କୁଆଡ଼େ ଘାଇ ନାହିଁ କି? ଘାଇ ଅଛି, ଘାଇ ଶୁଖିକି ପଡ଼ିଛି। ଆଚ୍ଛା, ହେଲେ ଆପଣଙ୍କୁ ମିଳିଥିବ କାଳିଆ ପଇସା, କିଷାନ ପଇସା ସବୁ ମିଳିଛି ସରକାର ନା। ତରଫରୁ? ଧରିନିଅ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କାଳିଆ ଯୋଜନା, କିନ୍ତୁ ସେ ପଇସାରେ ବିହନ କିଣା ହେଲା, ଦିଥର ତିନିଥର ହଳ କରାହେଲା, ତାପରେ ରୁଆ ବ୍ୟବସାୟ ବି କିଛି ଲୋକ କରିଛନ୍ତି, ସାର ବି କିଣିଛନ୍ତି, କିନ୍ତୁ ସଫଳ କୋଉଟା ସକ୍ସେସ୍ ହେଇନି ତାଙ୍କର। ହେଲେ ଆପଣଙ୍କର ଏତିକି ଏଇ ସବୁ ଏତିକି ଜମି ପଡ଼ିଆ ପଡ଼ିଛି ନା ଆଉ କୁଆଡ଼େ ପଡ଼ିଛି? ଏତିକି ନାହିଁ, ଆମ ଗାଁରେ ପ୍ରାୟ 75%, 75 ଭାଗ ଏ ଗହିର ସୁଅ ଧରିନିଅ କାମ ହେଇଛି। ସିଏ ବି ଖରାପ ହେଇଗଲାଣି ନା ପାଣି ଅଭାବରୁ। ଆଉ କ'ଣ ଅଛି କି? ହେଲେ ଆପଣମାନେ ଆଉ କରିବେ କ'ଣ ଏବେ? କିଛି ନାହିଁ, ଆମେ ଖାଲି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ସମସ୍ତିକି ଆମକୁ କାମ ମିଳୁ। ପାଣି ଯୋଜନାଟା, ଉଠା ଜଳ ସେଚନ ଯୋଜନାଟା ଯଦି ହେଇଯାଆନ୍ତା, ସମସ୍ତେ ଆମେ କାମ କରନ୍ତୁ, ଆମେ ଭରଣ ପୋଷଣ କରିପାରନ୍ତୁ। ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆଉ କ'ଣ ଆମେ କାହାକୁ ସାହାଯ୍ୟ ମାଗୁଛୁ ନା କ'ଣ? ଆମ ଦେହରେ ବଳ ଅଛି, ଆମେ ଆମର ଜମି ଅଛି, ଆମେ କାମ ଖଟିକିରି ଖାଇପାରୁ। ବାସ୍ ବାସ୍। ଆଉ କିଛି ନାହିଁ। ଆ କ'ଣ ଏସବୁ ଗଲାଣି। ହେଲେ ଏଇନି କେତେ ଜମି ପଡ଼ିଛି? ପ୍ରାୟ ଏକର ଏକର ଜାଗା ଆମର ଖାଲି ନାହିଁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରାୟ ଲୋକ। ଆଚ୍ଛା, ହଁ, ଆମେ ତ ବହୁତ ଜାଗା ଏଣିକି ଦେଖି ଦେଖ, ମୁଁ ଦେଖି ଗ୍ୟାରେଣ୍ଟି ଆଇଲୁଣୁ। ଦେଇ କହୁଛି, ଚାଷୀ ଆତ୍ମହତ୍ୟା କରିବେ, କରିବାକୁ ବାଧ୍ୟ ପରା। କରୋନା କଟକଣାରେ ବିଦେଶ ବାଡ଼ି ତ ବି ଯାହା କାହାର କି ଯାଇକି ବିଦେଶ ବାଡ଼ି, ସେମାନେ ବି ବହୁତ ମୁସ୍କିଲରେ ରହୁଛନ୍ତି। ଆଉ ପଇସା ପତ୍ର ତ କୁଆଡ଼ୁ ଆସିବାର ନାହିଁ। ଚାଷୀକି ଭରସା କରୁଥିଲେ, ଚାଷୀ ଶେଷକୁ ମେଘ ଏମିତି କଲା, ପାଣି ଅଭାବ, କରିବେ କ'ଣ? ହଁ, ହଉ।